ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଲରା ପତ୍ର ପରି ନିରାଟ ପିତା ସତ୍ୟ କଥା। କ୍ଷମା କରିବେ ସାଙ୍ଗମାନେ, ଏହି କଥା ଆପଣଙ୍କୁ ଟିକେ କଟୁ ଲାଗିପାରେ ବା ବହୁତ ପିତା ନିଶ୍ଚୟ ଲାଗିବ, କିନ୍ତୁ 100% ସତ୍ୟ କଥା। ଦୟା କରିକି ଏକା ବସିକି ଦେଖନ୍ତୁ, ଛୁଆମାନେ ଦୂରେଇକି ରୁହନ୍ତୁ। ଜଣେ ମହିଳା କୌଣସି ଅପରିଚିତ ବ୍ୟକ୍ତିଙ୍କୁ ନିଜ ଶରୀରକୁ ଛୁଇଁବାକୁ ଅନୁମତି ଦିଏ ନାହିଁ, କିନ୍ତୁ ଜଣେ ପୁରୁଷ ନିଜର ଲୋଭ ପାଇଁ ଜଣେ ଅପରିଚିତ ନାରୀ ସହିତ ପ୍ରେମ କରୁଥିବାର ନାଟକ କରିଦେଇଥାଏ। କଥା ଟିକେ କଟୁ ହେଲେ ବି ସତ୍ୟ, କିନ୍ତୁ ସବୁ ପୁରୁଷ ସମାନ ନୁହନ୍ତି। ସାତ ଜାଗାରେ ମୁହଁ ମାରୁଥିବା ଗୋଟେ କୁଆଁରୀ ଝିଅକୁ ଲୋକେ ଅତି ସହଜରେ ନିଜ ଘରର ବୋହୂ କରିକି ନେଇଯାଉଛନ୍ତି ଏବଂ ସେ ଛାଡ଼ପତ୍ର ଏବଂ ବିଧବା ହୋଇଥିବା ଝିଅକୁ ନିଜ ଘରର ବୋହୂ କରିକି ନେବାରେ ଲୋକଙ୍କୁ ଲାଜ ଲାଗିଥାଏ। କଥା ଟିକେ ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଏହା ହିଁ ହେଉଛି ବାସ୍ତବିକ ସତ୍ୟ କଥା। 4-5 ମାସର ସମ୍ପର୍କ ଭାଙ୍ଗିଗଲେ ଲୋକ ମରିଯିବା କଥା କହୁଛନ୍ତି। ତେବେ ଭାବନ୍ତୁ, ଯାହାର ବୈବାହିକ ଜୀବନ ଭାଙ୍ଗି ଯାଉଛି, ତାହେଲେ ତାଙ୍କ ଅବସ୍ଥା କ'ଣ ହେଉଥିବ, ତାଙ୍କ ଉପରେ କ'ଣ ବିତୁଥିବ? ରାଶି ତ କେବଳ କୁଆଁରୀ ଝିଅଙ୍କ ପାଇଁ ବା କୁଆଁରୀ ଲୋକଙ୍କ ପାଇଁ ହୋଇଥାଏ, କିନ୍ତୁ ବିବାହିତ ଲୋକଙ୍କ ପାଇଁ ତ ପତ୍ନୀର ମୁହଁ ଦେଖିଲେ ଜଣା ପଡ଼ିଯାଏ କି ଆଜିର ଦିନଟି କେମିତି କଟିବ। ପଇସା ପଛରେ ଦୌଡ଼ୁଥିବା ମହିଳା, ପଇସା ପଛରେ ଦୌଡ଼ୁଥିବା ମହିଳା ଏବଂ ପ୍ରତ୍ୟେକ ମହିଳାଙ୍କ ପଛରେ ଦୌଡ଼ୁଥିବା ପୁରୁଷ, ସେ କେବେ ବି ହେଲେ ବିଶ୍ୱସ୍ତ ହୋଇପାରିବେ ନାହିଁ। ଏହା ହେଉଛି ସତ୍ୟ କଥା ଏବଂ ସେ ମଧ୍ୟ କାହାର ବି ହୋଇପାରିବେ ନାହିଁ। ପରିସ୍ଥିତି ବଦଳିବା ଯେତେବେଳେ ସମ୍ଭବ ନ ହୁଏ, ପରିସ୍ଥିତି ବଦଳିବା ଯେତେବେଳେ ସମ୍ଭବ ନ ହୁଏ, ସେତେବେଳେ ଆପଣଙ୍କର ମନର ସ୍ଥିତିକୁ ବଦଳାଇ ଦିଅନ୍ତୁ। ଦେଖିବେ, ସବୁ କିଛି ଆପେ ଆପେ ଠିକ୍ ହୋଇଯିବ। ଯଦି ଆପଣଙ୍କ ପ୍ରିୟ ମହିଳା ଆପଣଙ୍କ ଉପରେ କ୍ରୋଧ କରିବା ଆରମ୍ଭ କରନ୍ତି ବା ରାଗିବା ଆରମ୍ଭ କରିଦେଇଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ ମଧ୍ୟ ତାଙ୍କର ଜଣେ ପ୍ରିୟ ପୁରୁଷ ହୋଇସାରିଛନ୍ତି। ଆପଣ କାହାକୁ ଭେଟିବା ପରେ ପ୍ରେମରେ ପଡ଼ିପାରନ୍ତି କିମ୍ବା ନ ପଡ଼ିପାରନ୍ତି। ଆପଣ କାହାକୁ ଭେଟିବା ପରେ ପ୍ରେମରେ ପଡ଼ିପାରନ୍ତି କିମ୍ବା ନ ପଡ଼ିପାରନ୍ତି, କିନ୍ତୁ ପ୍ରତିଦିନ କାହା ସହିତ କଥା ହେବା ନିଶ୍ଚିତ ଭାବରେ ଆପଣଙ୍କୁ ଏକ ଅଭ୍ୟାସରେ ନିଶ୍ଚୟ ଭାବରେ ପକାଇ ଦେଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ। ସମଗ୍ର ସଂସାର ପ୍ରେମ ବିରୁଦ୍ଧରେ, ସମଗ୍ର ସଂସାର ପ୍ରେମ ବିରୁଦ୍ଧରେ ଏବଂ ସମଗ୍ର ସଂସାର ମଧ୍ୟ ପ୍ରେମ ପାଇଁ ଭୋକିଲା। ଏହା ହିଁ ହେଉଛି ନିରାଟ ସତ୍ୟ କଥା। ପତ୍ନୀମାନେ ଲୁଣ ସଦୃଶ। ପତ୍ନୀମାନେ ଲୁଣ ସଦୃଶ ବା ଲୁଣ ପରି ହୋଇଥାନ୍ତି। ସେମାନେ ମୂଲ୍ୟବାନ ବିବେଚିତ ହୁଅନ୍ତି ନାହିଁ, କିନ୍ତୁ ସେମାନଙ୍କ ବିନା ଜୀବନ ଅତ୍ୟନ୍ତ ଦୁର୍ବଳ ବୋଲି ମନେ ହୁଏ। ଯଦି ସେହି ବ୍ୟକ୍ତି ଅନଲାଇନରେ ଥିବାବେଳେ, ଯଦି ସେହି ବ୍ୟକ୍ତି ଅନଲାଇନରେ ଥିବାବେଳେ ଯଦି ମଧ୍ୟ ଆପଣଙ୍କର ମେସେଜ ଯଦି ପେଣ୍ଡିଂ ହୋଇକି ଅଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ଏକ ବିକଳ୍ପ, ପ୍ରାଥମିକତା ନୁହେଁ। ଆପଣ ଅପସନ୍, ଇମ୍ପୋର୍ଟାଣ୍ଟ ନୁହନ୍ତି। ସେଇ ମହିଳାଙ୍କୁ କେବେ ବି ହେଲେ ହରାନ୍ତୁ ନାହିଁ। ସେଇ ମହିଳାଙ୍କୁ କେବେ ବି ହେଲେ ହରାନ୍ତୁ ନାହିଁ, ଯାହାର କେବଳ ଆଉ କେବଳ ଲକ୍ଷ୍ୟ ଆପଣଙ୍କୁ ହିଁ ଖୁସିରେ ରଖିବା ଏବଂ କେବଳ ଆପଣଙ୍କୁ ହିଁ ଭଲ ପାଇବା। ଜୀବନ ବାରମ୍ବାର ଏଭଳି ଉପହାର ଦେଇନଥାଏ। ସେଥିଲାଗି ସେଇ ମହିଳାଙ୍କୁ ଭଲ ପାଇବା ଦିଅନ୍ତୁ, ଖୁସିରେ ରୁହନ୍ତୁ ଏବଂ ଜୀବନ ସାରା ହସ ଖୁସିରେ ରୁହନ୍ତୁ। ଜଣେ ମହିଳାଙ୍କର ପ୍ରଥମ ଗର୍ବ ହେଉଛି ତାଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ଶେଷ ଗର୍ବ ହେଉଛି ତାଙ୍କର ସନ୍ତାନ। ସେ ତାଙ୍କର ଶେଷ ଗର୍ବକୁ ପୂରଣ କରିବା ପାଇଁ ତାଙ୍କର ପ୍ରଥମ ଗର୍ବକୁ ନଷ୍ଟ କରିଦେଇଥାନ୍ତି। ସତରେ ସାଙ୍ଗମାନେ, ଗୋଟେ ମହିଳା ଗୋଟେ ଛୁଆ ଜନ୍ମ କରିବା ପାଇଁ ନିଜର ସବୁ କିଛି ତ୍ୟାଗ କରିଦେଇଥାଏ। ସମାନ ଗାଡ଼ିରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଦୁଇଟି ଚକ ଅଛି। ଏଥିରେ ପଡ଼ୋଶୀମାନେ ଯୋଗ କରି ରିକ୍ସା ତିଆରି କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେମାନଙ୍କ ସମ୍ପର୍କକୁ ସେମାନଙ୍କୁ ଛାଡ଼ନ୍ତୁ ଆଗକୁ ବଢ଼ିବା ପାଇଁ। ଯଦି ଆପଣ କେବେ ଯନ୍ତ୍ରଣାର ଯନ୍ତ୍ରଣାକୁ ବୁଝିବାକୁ ଚାହାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଭେଟନ୍ତୁ ଯାହାର ଗର୍ଲଫ୍ରେଣ୍ଡ ବିବାହ କରିବାକୁ ଯାଉଛନ୍ତି। ଯେତେବେଳେ ସ୍ୱାମୀ ପତ୍ନୀଙ୍କର ସର୍ବୋତ୍ତମ ବନ୍ଧୁ ହୋଇଯାଆନ୍ତି, ଯେତେବେଳେ ସ୍ୱାମୀ ପତ୍ନୀଙ୍କର ସର୍ବୋତ୍ତମ ବନ୍ଧୁ ହୋଇଯାଆନ୍ତି ନା, ସେତେବେଳେ ପତ୍ନୀ ସବୁଠାରୁ ବଡ଼ ଧନର ମାଲିକ ହୋଇଯାଇଥାନ୍ତି, କାହିଁକି ନା ଗୋଟେ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ହିଁ ସବୁକିଛି। ଆଉ ତାଙ୍କ ସ୍ୱାମୀକି ଯେତେବେଳେ ସେ ସବୁ ଜିନିଷ, ମାନେ ଗୋଟେ ବନ୍ଧୁ ହେଇଗଲେ ସବୁ ଜିନିଷ ସେୟାର କରିହୁଏ, ତ ସେତେବେଳେ ସ୍ତ୍ରୀ ଗୋଟେ ଧନର ମାଲିକ ନିଶ୍ଚୟ ଭାବରେ ହେଇଯାଏ। ମଦ ଦୋକାନରେ ଆନନ୍ଦ ଏବଂ ଦୁଃଖ ବିଷୟରେ ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। ସାମ୍ନା ଥିବା ବ୍ୟକ୍ତି ଏତେ ଦୁଃଖ କୁହନ୍ତି ଯେ ତାଙ୍କୁ ତାଙ୍କ ପାଇଁ ଅଧା ଖାଇବା ଦେବାକୁ ପଡ଼ିବ। ପ୍ରେମରେ ନୁହେଁ ବରଂ ରିସ୍କରେ ଆପଣଙ୍କ ସମୟ ନଷ୍ଟ କରନ୍ତୁ। ପ୍ରେମରେ ନୁହେଁ ବରଂ ରିସ୍କରେ ଆପଣଙ୍କ ସମୟ ନଷ୍ଟ କରନ୍ତୁ, କାରଣ ପ୍ରେମରେ ବର୍ବାଦ ହେବେ ଏବଂ ରିସ୍କରେ ସଫଳତା ଅଛି। ଯଦି ଆପଣ ରିସ୍କ ନିଅନ୍ତି, ତେବେ ନିଶ୍ଚୟ ଭାବରେ ସଫଳତା ହୋଇପାରିବେ। ଏହା ହେଉଛି କଳିଯୁଗ ସାର୍। ଜୋତା ସୋରୁମ୍ରେ, ପୁସ୍ତକ ରାସ୍ତା କଡ଼ରେ, ମଦ ନଗଦ ଅର୍ଥରେ, କ୍ଷୀର ଉଧାରରେ, କୁକୁର ମହଲମାନଙ୍କ ମଧ୍ୟରେ ଏବଂ ଗାଈଗୁଡ଼ିକ ରାସ୍ତା କଡ଼ରେ ହିଁ ବୁଲୁଛନ୍ତି। ଏହା ହିଁ ହେଉଛି କଳିଯୁଗର ବାସ୍ତବିକ ସତ୍ୟ କଥା। ପୁରୁଷମାନଙ୍କ ପାଇଁ ତ ଘର ବି ଗୋଟେ ହୋଟେଲ। ପୁରୁଷମାନଙ୍କ ପାଇଁ ତ ଘର ବି ଗୋଟେ ହୋଟେଲ ହୋଇଥାଏ। ଯେଉଁଠି ଆପଣ ପଇସା ଦେବେ, ସେଠି ଆପଣଙ୍କର ଅଧିକ ମାନ ସମ୍ମାନ ଏବଂ ଇଜ୍ଜତ ମିଳିଥାଏ। ଏବଂ ଯଦି ଆପଣ ବେରୋଜଗାରିଆ ହୋଇଥିବେ, ଆପଣଙ୍କ ପରିବାର ମଧ୍ୟ ଲୋକ ପରିବାର ଲୋକ ମଧ୍ୟ ଆପଣଙ୍କୁ ଅପମାନିତ କରିବାରେ କୌଣସି ବି ବାଟ ଛାଡ଼ି ନଥାନ୍ତି। ଯେଉଁଠି ପଇସା, ସେଇଠି ସମ୍ମାନ। ଆଉ ଯେଉଁଠି ପଇସା ନାହିଁ, ସେଠି ଆପଣ ନିଜ ଲୋକ ବି ପଚାରିବେନି। ଯେଉଁ ପୁରୁଷ ଭାବନ୍ତି ଯେ ମହିଳାମାନେ ବହୁତ ସନ୍ଦେହୀ, ଯେଉଁ ପୁରୁଷମାନେ ଭାବନ୍ତି ଯେ ମହିଳାମାନେ ବହୁତ ସନ୍ଦେହୀ, ତେବେ ସେ ବୁଝିବା ଉଚିତ ଯେ ଜଣେ ମହିଳା ଯିଏ ନିଜ ପସନ୍ଦର ପୁରୁଷକୁ ସ୍ପର୍ଶ କରେ, ସେ ପବନର ମଧ୍ୟ ଶତ୍ରୁ ହୋଇଯାଏ। ଯଦି ପବନ ବି ସେ ପୁରୁଷକୁ ସ୍ପର୍ଶ କରେ ନା, ମହିଳା ବି ସେଇ ମାନେ ପବନର ବି ଶତ୍ରୁ ହୋଇଯାଏ। ଆପଣ ଯାହାକୁ ଭଲ ପାଆନ୍ତି, ତାଙ୍କ ସହିତ ଶୋଇଲେ ଆପଣଙ୍କୁ ନିଦ ଭଲ ହୋଇଥାଏ। ଆପଣ ଯାହାକୁ ମାନେ ଭଲ ହିଁ ପାଆନ୍ତି, ତାଙ୍କ ପାଖରେ ଶୋଇଲେ ଆପଣଙ୍କୁ ଭଲ ନିଦ ହୋଇଥାଏ ଏବଂ ନିଦ ବି ଶୀଘ୍ର ଆସିଥାଏ ଏବଂ ଚିନ୍ତାରୁ ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ଯେମିତିକି ଆମେ ମା' ପାଖରେ ଶୋଇଲେ, ମାଆକୁ ଆମେ ବହୁତ ଭଲ ପାଆନ୍ତି, ଆଉ ମା' ପାଖରେ ଶୋଇଲେ ଆମକୁ ଶୀଘ୍ର ନିଦ ଆସିଯାଏ। ପୁରୁଷ ସେଇ କଳା କପଡ଼ା ଭଳି ହୋଇଥାଏ, ଯାହା ଉପରେ ଲାଗିଥିବା ରକ୍ତ ଦାଗ ବି କାହାକୁ ବି ଦେଖାଯାଇନଥାଏ ଏବଂ ମହିଳା ସେଇ ଧଳା କପଡ଼ା ହୋଇଥାଏ, ଯାହା ଦେହରେ ବା ଯାହା ଉପରେ ଟିକେ ଲାଗିଥିବା ପାଣିର ଦାଗ ବି ସମସ୍ତଙ୍କୁ ଦେଖାଯାଇଥାଏ। ଏହା ହିଁ ହେଉଛି ପୁରା ନିରାଟ ସତ୍ୟ କଥା ଆଉ ଆଜିକା ଯୁଗରେ ହିଁ ଏହା ନିରାଟ ସତ୍ୟ କଥା। ଯଦି କୌଣସି ବ୍ୟକ୍ତିଙ୍କ ଦ୍ୱାରା, ମାନେ ଯଦି କୌଣସି ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିବା କୌଣସି କଥା ଆପଣଙ୍କୁ ଖରାପ ଲାଗୁଛି, ଯଦି କୌଣସି ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିବା କୌଣସି କଥା ଆପଣଙ୍କୁ ଖରାପ ଲାଗୁଛି, ତେବେ ଦୁଇଟି ଉପାୟରେ ଭାବନ୍ତୁ। ଯଦି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ, ତେବେ କଥାଟିକୁ ଭୁଲି ଯାଆନ୍ତୁ ଏବଂ ଯଦି କଥାଟି ଗୁରୁତ୍ୱପୂର୍ଣ୍ଣ, ତେବେ ବ୍ୟକ୍ତିକି ଭୁଲି ଯାଆନ୍ତୁ। ଯେଉଁ ମଣିଷ କାନ୍ଦି କାନ୍ଦି କ୍ରୋଧରେ ଯେଉଁ ମଣିଷ କାନ୍ଦି କାନ୍ଦି କ୍ରୋଧରେ ଯେଉଁ ସବୁ କିଛି କହିଦେଇଥାଏ ନା, ସେସବୁ କଥା ହିଁ ସତ୍ୟ ହିଁ ହୋଇଥାଏ। କାହିଁକି ନା କ୍ରୋଧ ଏବଂ କାନ୍ଦ ମଣିଷକୁ ସତ୍ୟ କହିବା ପାଇଁ ବାଧ୍ୟ କରିଦେଇଥାଏ। ଏହା ହିଁ ସତରେ ସାଙ୍ଗମାନେ, ଏଇଟା ଗୋଟେ ନିରାଟ ସତ୍ୟ କଥା। ଗୋଟେ ଲୋକ କାନ୍ଦିକି ଆଉ କ୍ରୋଧରେ ସତ କଥା ହିଁ କହିଦେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ। ଜୟ ଶ୍ରୀ ଜଗନ୍ନାଥ।